କିନ୍ତୁ ଆମକୁ ଛାଡ଼ିକି ଚାଲିଯାଇକି ସେଇଟା ଲାଗୁନି ସେ ଛାଡ଼ିକି ଚାଲିଗଲା ଭଳିଆ ଆମେ ବର୍ତ୍ତମାନ ସେଇଠି ଅଛୁ ସବୁ କିନ୍ତୁ ନନ୍ଦ ଯେଉଁଠି ରହୁଥିଲେ ସେଇ ଜାଗାରେ ବର୍ତ୍ତମାନ ବସୁ ସବୁ ଆସିକି ଅଛନ୍ତି ଏବେ ନ୍ୟୁଜ୍ ବାଲା ସବୁ ଏବେ ଅଛନ୍ତି ଦୁଃଖ ଲାଗୁଛି କିନ୍ତୁ ଆମର ହେଉଛି ସକାଳର ଆମେ ଖଟି କରୁ ଏଇଠି ଆମେ ବସୁ ଏଇଠି ସବୁ ଆମର ସବୁ ଭୋଜି ଭାତ ଏଇଠି ହୁଏ ସେଇଠୁ ଗୋଟେ ଘର ନେଇଥିଲା ଆମର ଆପାର୍ଟମେଣ୍ଟ କଳାରଙ୍ଗ ଆପାର୍ଟମେଣ୍ଟକୁ ଏକାଠି ତ ରହୁଥିଲୁ ଆଉ ସେ ଆମକୁ ଛାଡ଼ିକି ଚାଲିଯାଇଛି ବୋଲି ଜଣାପଡ଼ୁନି ଦୁଃଖ ଲାଗୁଛି ପିଣ୍ଟୁ ଭଳିଆ ଜଣେ ବୋବାଲ ଲୋକ ଛାଡ଼ିକି ଚାଲିଯିବା ସେଥିରେ ଦୁଃଖ ଲାଗୁଛି ସେଇଟା ମାନେ କହିହବନି ଭଗବାନ ଏମିତି ନିର୍ଦ୍ଦୟ ହେଲେ କାହିଁକି ସେଇଟା ଭାବିଲା ବେଳକୁ ଦୁଃଖ ଲାଗୁଛି ପିଣ୍ଟୁ ଭଳିଆ ପିଲା ମାନେ ଓଡ଼ିଶା କଳାକାର ମାନଙ୍କର ଗୋଟେ ପ୍ରେରଣାର ଉତ୍ସ ଥିଲା କାରଣ ପିଣ୍ଟୁ ଯେଉଁଠି ଥାଏ ସେଠି ପୁରା ବୋବାଲ ମୋବାଇଲ ଥାଏ କିନ୍ତୁ ଆଜି ପିଣ୍ଟୁ ନାହିଁ ସବୁ ନରମି ଯାଇଛି ସବୁ ଶବ୍ଦ ହେଇଯାଇଛନ୍ତି ଓଡ଼ିଆ କଳାକାର ପାଇଁ ସେ ଗୋଟେ ମାଇଲ ଖୁଣ୍ଟ ଥିଲା ଆଜ୍ଞା ନିହାତି ଭାବରେ ଖୁବ୍ କମ୍ ଏଜ୍ରୁ ବି ମଧ୍ୟ ସେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବହୁତ ଶୀର୍ଷକୁ ମଧ୍ୟ ଯାଇଥିଲେ ତେବେ ତାଙ୍କ ସହିତ ଏମିତି କିଛି ସ୍ମୃତି ଅଛି ଯାହା ଆପଣ କେବେ ଭୁଲି ପାରିବେନି ହଁ ଯେତେବେଳେ ଆମେ ବାହୁଡ଼ି ମାନେ କରିଥିଲୁ ପ୍ରେମ ପାଇଁ ମହାଭାରତ ଗୋଟେ ସିନେମା ହେଇଥିଲା ସେଇଥିରେ ସେ ଗୋଟେ କ୍ୟାରେକ୍ଟର କରିଥିଲା ମୁଁ ବି ଗୋଟେ କ୍ୟାରେକ୍ଟର କରିଥିଲି ସେଥିରେ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ମାନେ ରାତି ହେଲେ ସୁଟିଂ ହେଇପାରିବନି ସେଇଟା ଯେଉଁଠି ମାନେ ଖୋର୍ଦ୍ଧାଠୁ ଗୋଟେ ହଳଦୀପଦା ଅଛି ଗୋଟେ ଗାଁଟା ହଳଦୀପଦା ନା କ'ଣ ଟାଙ୍ଗିଆ ପଦା ତ ଗୋଟିକିଆ ଘର ଥାଏ ସେଠି ସେ ସନ୍ଧ୍ୟା ହେଲା ମାତ୍ରେ ପୋକ ଜୋକ ସବୁ ଆସିଯିବେ ଏମିତି ମାନେ ବସିଛୁ ଆସିଲା ଗୋଟେ ପୋକ ତାକୁ ମାନେ ମାନେ ଆଟାକ୍ କଲା ଗୋଟେ ପୋକ ଲାଇଟ୍ ଜଳିଲା ଗୋଟେ ପୋକ ପ୍ରବଳ ଆସୁଛି ଜାଗାକୁ ଆଟାକ୍ କଲା ସେଇଠି ଗୋଟେ ମାନେ ଭାରି ସୁଟିଂ ପୁରା ଟୋଟାଲ୍ ବନ୍ଦ ହେଲା ଦରକାର ଫରକା ଦେଇକି ରହିଲୁ ପୁରା ଟୋଟାଲ୍ ବନ୍ଦ କରିଲୁ ସେଦିନ ସେ ପିଲା ଯେଉଁ ଟାଇପ୍ର ସେ ପିଲା ମାନେ ଯାହାକୁ ଯାହା ଇଏ କଲେ ଆଟାକ୍ ହେଇଥିଲା ସେସବୁ ସାହାଯ୍ୟ କରିଛି ମାନେ ଏମିତି କେହି ବୁଲିବେନି ତା ଗାଡ଼ିରେ ମାନେ ନେଇ ମାନେ ଯାଇ ମାନେ ସାହାଯ୍ୟ କରିବା ତା'ର ମାନେ ସାହାଯ୍ୟ କରିବା ତା'ର ବହୁତ ଇଏ ଥାଏ ସେଇ ମାନେ ସାହାଯ୍ୟ ଦେଖି ମୁଁ ଜାଣିଥିଲି କିନ୍ତୁ କାହାର ଦୁଃଖ ଦେଖିଲେ ସହିପାରେନି ମାନେ ବହୁତ ମାନେ ଡିଓରିଂ ବହୁତ ସାହସୀ ମାନେ ତାକୁ ମାନେ କହିହବନି ସେ ଯେଉଁ ଟାଇପ୍ର ସାହାଯ୍ୟ କରେ ଲୋକଙ୍କୁ ଆଜ୍ଞା ଏମିତିକି ଯେତେବେଳେ ତାଙ୍କୁ ଖାଲି ସମୟ ବି ମିଳୁଥିଲା ସେ ଅନାଥ ଲୋକମାନଙ୍କୁ ବି ସାହାଯ୍ୟ କରୁଥିଲେ ହଁ ସେ ଗୋଟେ କରିଥିଲା ଇନିସ୍ୟୁଟ୍ କରିଥିଲା ତାପରେ ଗୋଟେ ମାନେ ଅନାଥ ପିଲାଙ୍କର ଗୋଟେ ଆଶ୍ରମ ବି କିଛି ଦିନ ଚଳେଇଥିଲା ଆଉ କିଛି ପିଲାଙ୍କୁ ବି ଆଣିକି ସେ ଟ୍ରେନିଂ ଦେଉଥିଲା ଆକ୍ଟିଂ ଶିଖିବାକୁ ତାର ବି କିଛି ପିଲା ବର୍ତ୍ତମାନ ଡିରେକ୍ସନ୍ ଆକ୍ଟିଂ ବର୍ତ୍ତମାନ ସବୁ କରୁଛନ୍ତି ମାନେ ଏଠି ଆମର ପଡ଼ିଲେ ମାଙ୍କଡ଼ ଅଛନ୍ତି ଆମର ସେ ଆପାର୍ଟମେଣ୍ଟରେ ପଡ଼ିଲେ କୁକୁର ଅଛନ୍ତି ତାଙ୍କ ପାଇଁ ଏସବୁ ବିସ୍କୁଟ କିଣିବ ସମସ୍ତଙ୍କୁ ଦେବ ମାନେ ସେ କୁକୁର ବି ଆଜି ମାନେ ଯାଉନାହାନ୍ତି କୁଆଡ଼େ ମାନେ ମନ ଦୁଃଖରେ ବସିଛନ୍ତି ପିଣ୍ଟୁ ଯେଉଁଦିନ ମେଡିକାଲ ଗଲା ସେ ପିଣ୍ଟୁକୁ ଦେଖୁନା ସେମାନେ ମନ ଦୁଃଖରେ ଅଛନ୍ତି ଆଉ ପଲେ ମାଙ୍କଡ଼ ବି ଆସନ୍ତି ସେ ପୁରା ହାତରେ ତାଙ୍କୁ ସବୁ ଖାଇବାକୁ ଦେବ ଆରେ ପିଣ୍ଟୁ କାମୁଡ଼ି ଦେବା ନା ନା ଭାଇ କାମୁଡ଼ିବନି ସେ ହାତରେ ବିସ୍କୁଟ ନେଇକି ଦିଏ ମାନେ ବହୁତ ମାନେ ଆମର ଏଠି ମାନେ ପୁରା କୋରୋନା ଯେତେବେଳେ ହେଲା ଆମର ଏଠି ପ୍ରାୟ ଗାଈ ଗୋରୁ ଯିଏ ଆସିଲା ଆମେ ଏଠି ଖାଇବା ପାଇଁ ଗୋଟେ ବନ୍ଦୋବସ୍ତ କରିଥିଲୁ ମାଙ୍କଡ଼ କୁକୁର ଗାଈ ବୁଲାଖଣ୍ଡ ଯିଏ ଆସନ୍ତି ସେଠି ଗୋଟେ ଆମର ଗୋଟେ ସିଷ୍ଟମ୍ କରିଥିଲୁ ଆମର ଏଠି 5-10 ଜଣ ଖଣ୍ଡେ ଆମେ ଥାଉ ସମସ୍ତେ ମିଶିକି ମାନେ ଇଏ କରୁ ତାଙ୍କୁ ସବୁ ଖାଇବା ପିଇବାକୁ ଦିଆଯାଏ ମାନେ ବହୁତ ମାନେ ମୋବାଇଲ କରେ ମାନେ ମାନେ ଜଣାପଡ଼େନି ପିଟୁ ରହିଲେ ଜଣାପଡ଼େନି ଟାଇମ୍ଟା କେତେବେଳେ ପାସ୍ କରିବ ଆଉ ଜଣାପଡ଼େନି କଳାକାର ସବୁ ବହୁତ ବଢ଼ିଆ ଉଚ୍ଚକୋଟୀର କଳାକାର ମୁଁ ବି ତା ସାଙ୍ଗେ ବହୁତ ଫିଲ୍ମ କରିଛି ମାନେ କରିଛି କିନ୍ତୁ ଆମର ଯେଉଁ ଏଠି ମହଲଟା ସୃଷ୍ଟି କରୁଛୁ କଳାକାରୀ ଯେଉଁ ଘର ସେ କିଣିଥିଲା ସେଇଟା ଏଇଟା ଆମ ପାଇଁ ଅପରିଣୟ କ୍ଷତି ହେଇଗଲା ତାର ଚେୟାର ବି ଏଠି ପଡ଼ିଛି ଚେୟାରରେ ସବୁ ନାଁ ଲେଖା ହେଇଛି କରୋନା ରୋଗକୁ ସବୁ ନାଁ ଲେଖା ହେଇଥିଲା ଆମ ଯିଏ କୋଉ ଚେୟାର ବସିବ ଚେୟାରରେ ସବୁ ନାଁ ଲେଖା ହେଇଥିଲା ତା ସେ ଚେୟାରଟା ବି ଆଜି କାନ୍ଦୁଛି ସେ କୁକୁର ବି କାନ୍ଦୁଛି ଆମେ ସବୁ ଏଠି ବସୁଛୁ ମାନେ ଇଏ କରୁଛୁ ବସୁଛୁ ସବୁ ନ୍ୟୁଜ୍ ବାଲା ଆସୁଛନ୍ତି ଏଠି ଆମେ ବସୁଛୁ ସବୁ ଚାଲିଛି କ'ଣ କରିବା ଭଗବାନ ଚାହୁଁନଥିଲେ ଖୁବ ଦରଦୀ ହୃଦୟର ମଣିଷଟିଏ ଥିଲେ ପିଣ୍ଟୁ ନନ୍ଦ ଆଜ୍ଞା ଆଜ୍ଞା ତାଙ୍କ ତାଙ୍କ ସହିତ ଯେତେବେଳେ ଆପଣ ଅଭିନୟ କରୁଥିଲେ ତାଙ୍କ ସହିତ ଏମିତି କିଛି ଡାଇଲଗ ଯୋଉ ଡାଇଲଗକୁ ଆପଣ କେବେ ଭୁଲି ପାରିବେନି ନା ତା ସାଙ୍ଗରେ ଯୋଉ ଅଭିନୟ କରେ ମୁଁ ତାକୁ ଦେଖେ ମାନେ ଏତେ ବଢିଆ ଆକ୍ଟିଂ କରେ ଏତେ ଟାଇମ୍ ସେନ୍ସ ଏତେ ମାନେ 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 ତାର ଥାଏ ମାନେ ଯୋଉ କ୍ୟାରେକ୍ଟର ଦିଅନ୍ତି ସେ ସେଥିରେ ପଶିଯାଏ ପୁରା ମୁଁ ଯେତେବେଳେ ତାର ମୋର ପଡ଼େ ମୁଁ ତା ଆକ୍ଟିଂ ଦେଖିକି ପୁରା ପିଲା ହେଇଯାଏ କିନ୍ତୁ କ'ଣ ସେ ତୁମେ କେତେ ସାଙ୍ଗେ ସାଙ୍ଗେ ମାନେ ତାର ଟାଇମ୍ କି ଇଏ କରେ ମାନେ ମାନେ ଖୁସି ଲାଗେ ଆଉ ତା ମାନେ ତା ସାଙ୍ଗରେ କ'ଣ ଡାଇଲଗ ବର୍ତ୍ତମାନ କହିହବନି କି ଇଏ କରିହବନି କିନ୍ତୁ ବହୁତ ତା ସାଙ୍ଗରେ ମୁଁ ସେୟାର କରିଛି 5 ବର୍ଷ ହେଲେ ତାର ସାଙ୍ଗରେ ସାଙ୍ଗରେ ଇଏ ରହିଛି
हेलो आज्ञा आज्ञा सर कहतु हाँ आम पांच वर्ष एकाठी थी भोज भात ठू आरंभ कर सब सुख दुख से सब बर्तमान तो चलीगला आमको जो दिन गला दिल्ली गला से पूर्व तर टेस्ट फेस्ट गुड़ा भाई मत नौ कौन हम कौन कटाफटा करेंगे ये करेंगे गोटे भारी दुखे कहला मत दुख लगे कांद लगे मुझे कहते हैं ये बढ़िया कंडटा सिंहटा जो एमती कहूँ मैंने दुख लगे दिल्ली जो देखिए मत भारी दुख लगे दुख लगे गोड़ घास फुटी फुल जाता तार जो टे पेट फुल जाता मोबाइल किसी हमने भले हो तो हुए कि भले हो मोर आशा भी नाला आम विश्वास कर सडन आज कल रात शुणिलु खबर पाइलु भारी दुख लगुच मानते कि कह भी भाषा ना कि गोटे एत बड़ आर्टिस्ट आमको छाड़ चलीगला श्रीजुक्त बड़ जेने कारण आम भी कहीं आशा करूँ से जापरेसन हाँपाई निश्चिंत भाव में ठीक है चली आसे बोली आम समस्त आशा था किमी गोटे खबर आसमें कहीं विश्वास भी करूँ कि कल्पना भी करूँ आप समय बाहर कले संपर्क में आमको प्रतिक्रिया देखें आपको सर अनेक अनेक धन्यवाद।